କିନ୍ନର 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 କେବେ ମଧ୍ୟ କିନ୍ନରମାନଙ୍କୁ ବ୍ୟଙ୍ଗ ବା ବିଦ୍ରୁପ କରନ୍ତୁ ନାହିଁ ଏବଂ ମନେ ରଖିବେ ଆଜ୍ଞା, ଆପଣଙ୍କ ଘରର ଯେକୌଣସି ଶୁଭ କାର୍ଯ୍ୟ ଯଦି ଆପଣମାନେ କରୁଥାନ୍ତି, ପୁଅଟିଏ ଜନ୍ମ ହୋଇଛି, ଝିଅଟିଏ ଜନ୍ମ ହୋଇଛି ତା ଏକୋଇଶିଆ ହେଉ, କିମ୍ବା ପୁଅଟିଏ ବାହାଘର କରୁଛନ୍ତି, ଝିଅଟିଏ ଯେକୌଣସି ଶୁଭ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ, ଘର ପ୍ରତିଷ୍ଠା କରୁଛନ୍ତି, ଯେକୌଣସି ଶୁଭ କାର୍ଯ୍ୟ କରୁଛନ୍ତି, କିନ୍ନରମାନଙ୍କୁ ଡାକନ୍ତୁ ଆଜ୍ଞା ଶୁଭ କାର୍ଯ୍ୟରେ। ଯେଉଁ ଶୁଭ କାର୍ଯ୍ୟରେ କିନ୍ନରମାନେ ପହଞ୍ଚନ୍ତି ସେ ଶୁଭ କାର୍ଯ୍ୟ ଅଧିକ ଶୁଭ ହୋଇଥାଏ। ହଁ, ଏବଂ କିନ୍ନରମାନଙ୍କୁ କେବେ ମଧ୍ୟ ବ୍ୟଙ୍ଗ ବା ବିଦ୍ରୁପ କରନ୍ତୁ ନାହିଁ, ବହୁତ କ୍ଷତି ହୋଇଥାଏ। ଖାଲି ସେତିକି ନୁହଁ, ପ୍ରତ୍ୟେକ ବୁଧବାର ଦିନ ନିହାତି କିନ୍ନରମାନଙ୍କୁ କୌଣସି ଦାନ ଦିଅନ୍ତୁ ଏବଂ ପ୍ରଣାମ କରନ୍ତୁ, ଆ ଦ୍ୱାରା ବହୁତ କିଛି ମଙ୍ଗଳ ହୋଇଥାଏ। ଏକଥା ମନେ ରଖିଲେ ମଙ୍ଗଳ ହେବ।